ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଭିଡ଼ିଓ ବନେଇବା ଯୋଉଟା ନା ହେଉଛି ପାରାଲାକ୍ସ ଇଫେକ୍ଟ। ସେଟା କେମିତି କାମ କରେ ଆମେ ଦେଖିବା। ଦେଖନ୍ତୁ ମୋ ଗ୍ରୀନ୍ ଫ୍ଲାଗ କ୍ଲିକ୍ ହେଇକି ଅଛି। ମୁଁ ଏ ମାଉସ୍କୁ ଯୁଆଡ଼କୁ ରଖିବି ସେ ସିଆଡ଼କୁ ସେ ଅନେଇବ। ଠିକ୍ ଅଛି, ଦେଖନ୍ତୁ ଗୋଟେ 3D ଇଫେକ୍ଟ ଭଳିଆ ଲାଗିବ। ଆଉ କୁହନ୍ତି ପାରାଲାକ୍ସ ଇଫେକ୍ଟ। ଏଇଟାକୁ ଆମେ ବନେଇବା। ଫାଷ୍ଟ ଏଇଟାକୁ ଆମେ ଡିଲିଟ୍ କରିଦେବା। ମୋ ପାଖରେ ଗୋଟେ ସ୍ପ୍ରାଇଟ୍ ଅଛି, ସେ ସ୍ପ୍ରାଇଟ୍ଟାକୁ ମୁଁ ଆଣୁଛି। ଫାଷ୍ଟ ହେଉଛି ଏଇଟା, ତାପରେ ଆଉ ଗୋଟେ ଦୁଇଟା ସ୍ପ୍ରାଇଟ୍। ଠିକ୍ ଅଛି, ଏଇଟାକୁ ମୁଁ ଆଗରୁ ବନେଇକି ରଖିଥିଲି। ତ ଦେଖନ୍ତୁ ଏଇ ସ୍ପ୍ରାଇଟ୍ର ମୁଁ ତିନିଟା ବନେଇଛି। ତାର ଗୋଟେ ହେଉଛି ଫେସ୍ ଟାଇପ୍ର, ତାପରେ ଆଉ ଗୋଟେ କଷ୍ଟ୍ୟୁମ୍ ହେଉଛି ତାର ଆଖି, ନାକ, ଏଗୁଡ଼ାକ। ଆଉ ଗୋଟେ କଷ୍ଟ୍ୟୁମ୍ ବନ୍ଦ ଥିବ ଗଲା। ତ ଫାଷ୍ଟ ଆମେ କ'ଣ କଲି ଦେଖନ୍ତୁ, ନା ଯେତେବେଳେ ଗ୍ରୀନ୍ ଫ୍ଲାଗ କ୍ଲିକ୍ ହେବ ଏଇଟା ଏଇ ଯେଉଁ କଷ୍ଟ୍ୟୁମ୍ ଗୁଡ଼ାକ ଯାହା ବି ସେ ଜିନିଷଟା ପୁରା ହାଇଡ୍ ହେଇକି ରହିବ। ତାପରେ କ'ଣ ନା ଗୋ ଟୁ ଫ୍ରଣ୍ଟ ଲେୟାର। ଫ୍ରଣ୍ଟ ଲେୟାରକୁ ଆସି ଆମେ ଗୋଟେ ତାର ବ୍ୟାକ୍ଡ୍ରପ୍ ଗୋଟେ ଦେଇଦେବା। ଫାଷ୍ଟ ଏଇଟା ସପୋଜ୍ ଏଇ ଦେଇ ଦେଉଛି ବେଡ଼ରୁମ୍ଟା। ଠିକ୍ ଅଛି, ଏଇ ବେଡ଼ରୁମ୍ରେ ଏମିତି ଅଛି ଆମର ଗ୍ରୀନ୍ ଫ୍ଲାଗ ଯେତେବେଳେ କ୍ଲିକ୍ ହେବ ତାହେଲେ ଆମର କ'ଣ ହେବ ନା ହାଇଡ୍, ଗୋ ଟୁ ଫ୍ରଣ୍ଟ ଲେୟାର। ତ ଫ୍ରଣ୍ଟ ଲେୟାରକୁ ଆସିବ। ତାପରେ ପାରାଲାକ୍ସ ଯୋଉଟା ଏଇଟା ଅଛି ଆମେ କେତେ ଦେଇଛେ ନା 0.01। ଆକୁ ଚାହିଁଲେ ଆମେ ଯେତେ ଚାହିଁଲେ ସେଟା ଦେଇପାରିବା। ଠିକ୍ ଅଛି, ଆମେ କଷ୍ଟ୍ୟୁମ୍କୁ ଆମେ କେଉଁ ସୁଇଚ୍ କରିବା ନା କଷ୍ଟ୍ୟୁମ୍ 3 ଯୋଉଟା ଆମର ଅଛି ସେଇଠିକି ଫାଷ୍ଟ ଆମେ ସୁଇଚ୍ କରିବା। ତାପରେ ରିପିଟ୍ କରିବା 2 ଥର, କାହିଁକି ତା ଟୋଟାଲ୍ 3 ଥର ଆମେ ରିପିଟ୍ କରିବା ଆଉ 2 ଥର। ଠିକ୍ ଅଛି, ଆମେ ତାପରେ କ'ଣ ରିପିଟ୍ କରିବା ନା ନେକ୍ସଟ କଷ୍ଟ୍ୟୁମ୍। ତାମାନେ କ'ଣ ଆସିବ ନା ଏଇଟା ଥରେ ଆସିବ, ତାପରେ ଏଇଟା ଥରେ ଆସିବ। ଠିକ୍ ଅଛି, ତାପରେ ଆମର ଚେଞ୍ଜ ପାରାଲାକ୍ସ ଆମେ ତାକୁ ଚେଞ୍ଜ କେତେ କରିବା ନା 0.06 ତାକୁ ଚେଞ୍ଜ କରିବା। ତାପରେ ଆମେ କ'ଣ କରୁଛେ ନା କ୍ରିଏଟ୍ କ୍ଲୋନ୍ ଅଫ୍ ମାଇସେଲ୍ଫ। ଏତିକି ହେଇସାରିଲା ପରେ ଯେତେବେଳେ ଆଇ ଷ୍ଟାର୍ଟ ଆଜ୍ ଏ କ୍ଲୋନ୍, ସେତେବେଳେ କ'ଣ ହେବ ଯେଉଁ ଷ୍ଟାର୍ଟ ହେବ କ୍ଲୋନ୍ ଯେତେବେଳେ ଷ୍ଟାର୍ଟ ହେବ ଆମେ ଏଇଠି କ'ଣ କରିଥିଲେ ହାଇଡ୍ କରିଥିଲେ, ସେବେ ତାକୁ ଆମେ କ'ଣ କରିବା ନା ଶୋ କରିବା ଫର୍ ଏଭର୍। ଗୋ ଟୁ ମାଉସ୍ ଏକ୍ସ। ଆମେ ଏଇଠି କ'ଣ ମୁଁ ଏଇଠି ଗୋଟେ ନେଇ ଆସିଛି କ'ଣ ମାଉସ୍ ଏକ୍ସ ଇଣ୍ଟୁ ପାରାଲାକ୍ସ। ଏଇ ଆମର ସେନ୍ସିଂ ବ୍ଲକରେ ଅଛି ମାଉସ୍ ଏକ୍ସ। ଠିକ୍ ଅଛି, ଏଇଠି ଅଛି ମାଉସ୍ ଏକ୍ସ। এইটা হচ্ছে অপরেটর ব্লকরে গোটে মল্টিপ্লিকেসন গোটে আনছি। ঠিক আছে, তা দেহরে মাউস এক্সরে পার্লাল এক্সটাকে মল্টিপ্লাই কলি, সেমতি মাউস ওয়াইরে বি পার্লাল এক্স। তো সেটা ওয়াই জায়গায় রখিলি, এটাকে এক্স জায়গায় রখিলি। ঠিক আছে, দেখো অবে যদি মু ক্লিক করিবি দেখন্তু অবিকা কেমতি দেখা হচ্ছে। তাকে অবিকা এই করদেলি। দেখো অবিকা মু যুয়াড়ে অনেবি সেগুলা সিয়াড়ে মো মাউস পয়েন্टर যুয়াড়ে যাব। ঠিক আছে, ইয়ে সিয়াড়କୁ ଅନେଇବ। ଆକୁ ହିଁ କୁହନ୍ତି ପାରାଲାକ୍ସ ଇଫେକ୍ଟ। ঠিক ଅଛି, ତ ପାରାଲାକ୍ସ ଇଫେକ୍ଟଟା ଏମିତି ହୁଏ ନା ଫାଷ୍ଟ କ'ଣ ହେଉଛି ନା ପ୍ରଥମ ତାର ସେଇଟା ବନଉଛି। ଠିକ୍ ଅଛି, ତାପରେ ତା ପଛଟା ବନଉଛି, ତାପରେ ଏଇଟା ବନଉଛି, ତିନିଟା ଏକାବେଳକେ ଶୋ କରୁଛି। ଆକୁ ନେଇକି ଡିଫରେଣ୍ଟ ଟାଇପ୍ର ବି କରିହେବ। ମୁଁ ଆଉ ଗୋଟେ ବି ଏମିତି ଅଛି ମୋର 11ଟା କଷ୍ଟ୍ୟୁମ୍। ସେ 11ଟା କଷ୍ଟ୍ୟୁମ୍ ନେଇକି ମୁଁ ସେଇଟା ଗୋଟେ କରିଛି, ସେ ଆହୁରି ବଢ଼ିଆ ଦେଖାହେଉଛି।